ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଗଗନ ଆପଣଙ୍କୁ ବାସ୍ତୁଶାସ୍ତ୍ରକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଶରୀରର କେଉଁ ଅଙ୍ଗ ଧନ ବୃଦ୍ଧିର ସଂକେତ ଦେଇଥାଏ। ବନ୍ଧୁମାନେ, ଆପଣମାନେ ଯେତେବେଳେ ଅଧିକ ପରିମାଣର ଧନ ଆୟ କରିବା ପାଇଁ ଯାଉଥାନ୍ତି, ତେବେ ସେହି ସମୟରେ ଆପଣମାନଙ୍କ ଶରୀରର ମଧ୍ୟ ଆପଣମାନଙ୍କୁ ବହୁତ ପ୍ରକାର ସଂକେତ ଦେଇଥାଏ, ଯେଉଁଟାକୁ ଆମେ ଆପଣମାନଙ୍କୁ ଏଇଠାରେ ସମ୍ପୂର୍ଣ୍ଣ ଭାବେ କହିବା ପାଇଁ ଚାହିଁବୁ କି ଆପଣମାନଙ୍କ ଧନ ଆୟ କରିବା ପୂର୍ବରୁ ଆପଣମାନଙ୍କୁ କ'ଣ ସଂକେତ ମିଳେ, ହେଲେ ଆପଣମାନେ ବୁଝିପାରନ୍ତି ନାହିଁ। ତେବେ ଆସନ୍ତୁ ଜାଣିନେବା ସେହି ସବୁ ବିଷୟରେ। ଯଦି କେବେ ଆପଣମାନେ ନିଜ ନୂଆ ଘର ତିଆରି କରୁଛନ୍ତି, ତେବେ ତାହାକୁ କେବେ ବି ଆଗ୍ନେୟ କୋଣରେ ତିଆରି କରନ୍ତୁ ନାହିଁ, କାରଣ ଏହା ଆପଣମାନଙ୍କ ଧନ ବୃଦ୍ଧିକୁ ରୋକିଥାଏ ଏବଂ ଘରର ମୁହଁ ଦକ୍ଷିଣ ପଟକୁ ରଖନ୍ତୁ ନାହିଁ। ତା ସହିତ କେବେ ବି ଆପଣମାନେ ଏରୁଣ୍ଡି ବନ୍ଧ ବା ଚଉକାଠ ଉପରେ ବସିବେ ନାହିଁ କି ଛିଡ଼ା ହେବେ ନାହିଁ। ଏମିତି କରିବା ଦ୍ୱାରା ଆପଣମାନଙ୍କ ଋଣ ବଢ଼ିଥାଏ। ଯଦି ରାତି ସମୟରେ ଘର ଓଳାଉଛନ୍ତି, ତେବେ ଭୁଲରେ ବି କେବେ ଅଳିଆକୁ ବାହାରକୁ ପକାନ୍ତୁ ନାହିଁ। ସେହିପରି ଭାବେ ଆପଣମାନେ ଶୋଇକି ଉଠିବା କ୍ଷଣି ହିଁ ବାସି ଶେଯକୁ ନିଶ୍ଚିତ ଭାବେ ତା'ର ସ୍ଥାନରୁ ଉଠେଇ କରି ରଖନ୍ତୁ। ବହୁତ ସମୟରେ ଲୋକମାନେ ଏମିତି ଭୁଲ କରନ୍ତି କି ସେମାନେ କବାଟରେ ଓଦା ବସ୍ତ୍ରକୁ ଶୁଖେଇଥାନ୍ତି। ହେଲେ ଆପଣମାନଙ୍କୁ ସୂଚନା ଦେବୁ କି ଆପଣମାନେ କେବେ କବାଟରେ ଓଦା ବସ୍ତ୍ରକୁ ଶୁଖାନ୍ତୁ ନାହିଁ। ଗୁରୁବାର ଦିନ ଆପଣମାନେ କେବେ ବି ଟଙ୍କା ଏବଂ ଧାନ କେବେ ବି କାହାକୁ ଦାନ ଦିଅନ୍ତୁ ନାହିଁ। ଏହା କରିବା ଦ୍ୱାରା ବି ଆପଣମାନଙ୍କଠୁ ଲକ୍ଷ୍ମୀ ଛାଡ଼ିଯିବେ। କେବେ ବି ଘରେ ବୁଢ଼ିଆଣୀ ରଖନ୍ତୁ ନାହିଁ। ଏହା ଆପଣମାନଙ୍କ ପାଇଁ ବହୁତ ଅଶୁଭ ହୋଇଥାଏ। ଯେଉଁ ଲୋକମାନଙ୍କ ବାମ ହାତରେ ପାପୁଲି କୁଣ୍ଡେଇଥାଏ, ସେମାନେ ବହୁତ ଧନ ଆୟ କରିବେ। ସେହିପରି ଭାବେ ଚନ୍ଦା ହେବା ସହିତ ଆପଣମାନଙ୍କ କାନରେ ବାଳ ବଢ଼ିଥିଲେ ଆପଣମାନେ ନିଶ୍ଚିତ ଭାବେ ଧନୀ ହେବେ। ବନ୍ଧୁଗଣ, ମୁଁ ଆଶା କରୁଛି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଏହିପରି ବାସ୍ତୁଶାସ୍ତ୍ର ବିଷୟରେ ଅଧିକ ଜାଣିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।